ସୁବଳୟାରେ ନବମ ବାବା ଅବଧୂତ ମହୋତ୍ସବ ନିମନ୍ତେ ଆଜ୍ଞାମାଳ ଶୋଭାଯାତ୍ରା ଅନୁଷ୍ଠିତ। ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ସୁବର୍ଣ୍ଣପୁର ଜିଲ୍ଲା ସଦା ସର୍ବଦା ତା'ର ଐତିହ୍ୟ ସଂସ୍କୃତି ଏବଂ ପରମ୍ପରା ପାଇଁ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏଠି 12 ମାସରେ ଅନୁଷ୍ଠିତ ହୋଇଥାଏ 13 ପର୍ବ, ଯେମିତିକି ଜିଲ୍ଲାର ସୁବଳୟାର ବାବା ଅବଧୂତ ମହୋତ୍ସବ। ଏହି ମହୋତ୍ସବ ଚଳିତ ବର୍ଷ ନବମ ବର୍ଷରେ ପଦାର୍ପଣ କରିଥିବା ବେଳେ ମହୋତ୍ସବର ଆୟୋଜକ ବାବା ଅବଧୂତ ସାଂସ୍କୃତିକ ସଂଘ ସୁବଳୟା ଧିବରପଡ଼ା। ଆସନ୍ତା ଜାନୁଆରୀ ମାସରେ ଏହି ମହୋତ୍ସବର ଆୟୋଜନ ହେବାକୁ ଯାଉଥିବା ବେଳେ ଆଜି ରାତି 8:30 ପର୍ଯ୍ୟନ୍ତ ନବମ ବାବା ଅବଧୂତ ମହୋତ୍ସବ ନିମନ୍ତେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଆଜ୍ଞାମାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ସଂଘର ସଦସ୍ୟ ଏବଂ ପରିବାର ସଦସ୍ୟ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ମନ୍ଦିର ସମ୍ମୁଖରୁ ବାହାରି ନଗର ପରିକ୍ରମା ପୂର୍ବକ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପାଳିଆ ସେବାୟତ ସମ୍ପଦ ପୂଜାରୀ ଜଗତରନାଥ ଜଗନ୍ନାଥଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପୂର୍ବକ ମହୋତ୍ସବ ପାଇଁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଆଜ୍ଞାମାଳ ପାଇଲା ପରେ ମନ୍ଦିରରୁ ପୁଣି ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇ ଶ୍ରଦ୍ଧାଳୁମାନେ ମହୋତ୍ସବ ସ୍ଥଳରେ ପହଞ୍ଚି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପୂର୍ବକ ଶୁଭସ୍ତମ୍ଭ ସ୍ଥାପନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଲିଙ୍ଗରାଜ ବେହେରା ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଶ୍ୟାମସୁନ୍ଦର ପୂଜାହାରୀ ପୂଜାକର୍ମ ସମ୍ପାଦନ କରୁଛନ୍ତି। ଏହି ସମୟରେ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗାୟକ ବିଶ୍ୱଜିତ ସେଠୀଙ୍କ ସୁମଧୁର ଭଜନ ପରିବେଷଣ ଶୈଳୀ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବିମୋହିତ କରିଥିଲା। ତେବେ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ମହାପାତ୍ର, ସମାଜସେବୀ ଶରତ କୁମାର ମିଶ୍ର, ସନ୍ତୋଷ କୁମାର ମେହେରଙ୍କ ସମେତ ସଂଘର ସ୍ଥାୟୀ ସଭାପତି ରାଜେଶ କୁମାର ସେଠୀ ଉପସ୍ଥିତ ଥିଲେ।